ତାମିଲନାଡୁ କୁନୁର ନିକଟରେ ଏସ୍ସିଡିଏସ୍ ବିପିନ ରାଉତ ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାଉତଙ୍କ ପରଲୋକ ହେଲିକପ୍ଟରରେ ଥିବା ସମସ୍ତ 13 ଜଣଙ୍କ ମୃତ୍ୟୁ ସୂଚନା ଆଶ୍ୱାସନା ଦେଲେ ଭାରତୀୟ ବାୟୁସେନା। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ଭାରତୀୟ ବାୟୁସେନା। ସୁଲୁର ଏୟାରବେସ୍ରୁ ଯାଇ ବାୟୁସେନା ମୁଖ୍ୟଙ୍କ ଅନୁଧ୍ୟାନ। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦୁର୍ଘଟଣା ନେଇ ବିସ୍ତୃତ ସୂଚନା ଦେଲେ ବାୟୁସେନା ମୁଖ୍ୟ। ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଘଟଣା ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ଛାତିଥରା ବୟାନ। କହିଲେ ଗଛରେ ପିଟି ହୋଇ ଛିଟିକି ପଡ଼ିଥିଲା ହେଲିକପ୍ଟର। 2-3 ଜଣ ଜଳନ୍ତା ବାହାରିବାକୁ କରିଥିଲେ ଉଦ୍ୟମ। ସିଡିଏସ୍ ବସିଥିବା ହେଲିକପ୍ଟର କେଉଁ କାରଣରୁ ହେଲା ଦୁର୍ଘଟଣା? ଯାନ୍ତ୍ରିକ ପାଇଲଟଙ୍କ ତ୍ରୁଟି କିମ୍ବା ଇଞ୍ଜିନ୍ ସମସ୍ୟା ଯୋଗୁଁ ହୋଇଥାଇପାରେ ଦୁର୍ଘଟଣା। ଅତ୍ୟାଧୁନିକ ଓ ସବୁଠୁ ଅଧିକ ସୁରକ୍ଷିତ ହେଲିକପ୍ଟର ଦୁର୍ଘଟଣାକୁ ନେଇ ହେବ ତଦନ୍ତ। ଆଜି ବି ଅଚଳ ବିଧାନସଭା। ମମିତା ପ୍ରସଙ୍ଗରେ ହଟ୍ଟଗୋଳ, ଘଣ୍ଟ ପିଟିଲେ ବିରୋଧୀ। ବିଜେପି ସହ ଗୋବିନ୍ଦ ସାହୁଙ୍କୁ ଓକିଲଙ୍କ ଫଟୋ ଦେଖାଇଲେ ଶାସକ ଦଳ ସଦସ୍ୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋବିନ୍ଦ ସାହୁର ଫଟୋ ଦେଖାଇଲା ବିଜେପିର କାଉଣ୍ଟର। ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମାଙ୍କୁ ନେଇ ରାଜନୀତି। ବିଜେପି ସହ ସମ୍ପର୍କ ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ମୋହନଲାଲଙ୍କ ଉତ୍ତର, ମୁଁ ବିଜେପିର ସମର୍ଥକ କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। ହାତକୁ କେସ୍ ନେବାବେଳେ ଓକିଲତି ଧର୍ମକୁ ପାଳନ କରେ। ପୂର୍ବରୁ ବିଜେଡି ସମର୍ଥକଙ୍କ ବେଶୀ କେସ୍ ଲଢ଼ିଛି। କଟକ ରେଳ ଷ୍ଟେସନରୁ 4 ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। ବ୍ୟାଗ୍ରେ ଅଛି 10-20 ଟଙ୍କିଆ ନୋଟ୍, 24,50,000 ଟଙ୍କା ଥିବା ସୂଚନା। ରାଜଧାନୀ ଏକ୍ସପ୍ରେସ୍ରେ ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ଧରିଲା ଆର୍ପିଏଫ୍। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରାଯାଉଥିବା ସୂଚନା। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା, ସୁପର ସୋନିକ ବ୍ରହ୍ମୋସ୍ କ୍ରୁଇଜ୍ ମିସାଇଲ୍ ଏୟାର ଭର୍ସନ୍ର ସଫଳ ପରୀକ୍ଷଣ। ଚାନ୍ଦିପୁର ITRରେ ସୁଖୋଇ 30 MKIରୁ କରାଗଲା ଉତ୍କ୍ଷେପଣ।